ସାରା ବିଶ୍ୱ ମାର୍ଚ୍ଚ 8 ତାରିଖ ଦିନ ଆନ୍ତର୍ଜାତିକ ମହିଳା ଦିବସ ଭାବେ ପାଳନ କରିଆସୁଅଛି। ଏହି ଅବସରରେ ଯେତେବେଳେ ସାରା ବିଶ୍ୱରେ ମହିଳାଙ୍କୁ ସମାନତା ଆଉ ସମ୍ମାନ ଦେବାର ଦିନ ବୋଲି ଏହି ଆଧାରରେ ପାଳନ କରୁଛି। ରାଜ୍ୟରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଡାକରା ଦେଇଛନ୍ତି। ଏହି ପାଳନ ଅବସରରେ 147 ବିଧାନସଭାରେ ଦଳୀୟ ଆଧାରରେ ତାଙ୍କର ମହିଳା ସମାବେଶ କରିବେ, କିଛି ବାର୍ତ୍ତା ଦେବେ ସେମାନେ ମହିଳାଙ୍କୁ। ସେ ବାର୍ତ୍ତାରେ ସେ କି ବାର୍ତ୍ତା ଦେବେ, ଇଏ ପ୍ରଶ୍ନ ଓଡ଼ିଶାର ମହିଳାଙ୍କ ମନରେ ଉଙ୍କି ମାରୁଛି। ଯେଉଁ ପ୍ରଶ୍ନକୁ ଗଣମାଧ୍ୟମ ମାଧ୍ୟମରେ ମୁଁ ସେମାନଙ୍କ ପାଖରେ ଏବଂ ଓଡ଼ିଶାବାସୀଙ୍କ ପାଖରେ ଓଡ଼ିଶାର ମହିଳାଙ୍କ ପାଇଁ ସ୍ୱର ଉଠାଇକିନା ମୁଁ ରଖୁଛି। ଆପଣମାନେ ଜାଣିଥିବେ ବିଗତ ଦିନରେ ଯାହା ଯାହା ଘଟଣା ଓଡ଼ିଶାରେ ଘଟି ଚାଲିଛି, ଲଗାତାର ପ୍ରତ୍ୟେକ ଦିନର ଖବରକାଗଜ ମଣ୍ଡନରେ ଏବଂ ପ୍ରତ୍ୟେକ ଦିନ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆମେ ଯାହା ଦେଖୁଛେ, ସେହି ତଥ୍ୟକୁ ଆଧାର କରିକିନା ଆମର ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ତାଙ୍କର ମହିଳା ନେତ୍ରୀମାନଙ୍କ ଦ୍ୱାରା ଇଏ ପ୍ରଶ୍ନ ପଚାରିବେ କି ଯେ ଓଡ଼ିଶାରେ କେତେ ମାଆର କୋଳ ଖାଲି ହେଇଛି, କେତେ ମାଆର ଆଖିରୁ ଲୁହ ଝରୁଛି ଏବଂ କେତେ ମାଆର ପଣତ କାନି ଆଜି ଅନେଇକି ବସିଛି ତା ଛୁଆ ପାଇଁ, ଇଏ ବାର୍ତ୍ତା ଦେବା ପାଇଁ ସେମାନେ ସମାବେଶ କରୁଛନ୍ତି। ଦ୍ୱିତୀୟ ପ୍ରଶ୍ନ, କେତେ ନାବାଳିକା ବଳାତ୍କାର ଏବଂ ହତ୍ୟା ହୋଇଛନ୍ତି, ଇଏ ବାର୍ତ୍ତା ଦେଇପାରିବେ କି ସେମାନେ ଓଡ଼ିଶାବାସୀଙ୍କ ପାଖରେ, ନା ଇଏ ବାର୍ତ୍ତା ପହଞ୍ଚାଇବା ପାଇଁକା ତାଙ୍କର ଇଏ ସମାବେଶ। ତୃତୀୟ, ଯେଉଁ ପୁଅମାନେ ଓଡ଼ିଶାରୁ ଆମେ ଜାଣିଛେ ଲକ୍ଷାଧିକ ସଂଖ୍ୟାରେ ପୁଅମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ, ମାଆମାନଙ୍କ ଆଖିରୁ ଲୁହ ଶୁଖୁନି ତାଙ୍କୁ ଅପେକ୍ଷା କରି କରିକିନା, କୋଭିଡ଼ ସମୟରେ ବହୁତ ମାଆ ମରିବି ଗଲେ ନିଜ ପୁଅକୁ ଦେଖିପାରିଲେନି, ସେ ତାର ହିସାବ ଦେବେ କି ସେଇଦିନ, ଏ ବାର୍ତ୍ତା ପହଞ୍ଚାଇବା ପାଇଁ ସେମାନେ ସମାବେଶ କରୁଛନ୍ତି କି। ଏବଂ ଚତୁର୍ଥ ପ୍ରଶ୍ନ ଆମ ମନରେ ଆସୁଛି, ମହିଳା ସଶକ୍ତିକରଣ କରିଛନ୍ତି ବୋଲି ଯେଉଁ ଡିଣ୍ଡୋରା ବାଡ଼ଉଛନ୍ତି, ସେ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିକିନା ଇଏ ବାର୍ତ୍ତା ସେଦିନ ଦେଇପାରିବେ, ଆର ହିସାବ କିତାବ ସେମାନେ ସେ ମଞ୍ଚରେ ଦେଇପାରିବେ କି। ଆଜି ଓଡ଼ିଶାରେ ଯେଉଁ 5 ଲକ୍ଷ ପାଖାପାଖି ସ୍ୱୟଂ ସହାୟକ ଗୋଷ୍ଠୀ ସେମାନେ ତିଆରି କରିଛନ୍ତି, ଇଏ ଗୋଷ୍ଠୀକୁ ସେମାନେ ଦଳୀୟ ଭିତ୍ତିରେ ଦଳୀୟ କର୍ମୀ ଯେଉଁମାନେ ତାଙ୍କୁ ନେଇକିନା ଗୋଷ୍ଠୀ ତିଆରି କରିଛନ୍ତି, ନା ଓଡ଼ିଶାରେ ରହୁଥିବା ସାଧାରଣ ମହିଳାଟେ ଯିଏ କୌଣସି ଦଳ ମତ ନିର୍ବିଶେଷରେ ଗୋଟେ ସାଧାରଣ ବ୍ୟକ୍ତି ଭାବରେ ଜୀବନଯାପନ କରୁଛି ତାଙ୍କୁ ନେଇକିନା ଗୋଷ୍ଠୀ ତିଆରି କରିଛନ୍ତି, ଆର ହିସାବ ଦେବେ କି ସେ ବାର୍ତ୍ତାରେ। ଅନେକ ଗୁଡ଼ିଏ କଥାକୁ ଆମ ମନରେ ଯେତେବେଳେ ଆସୁଛି ଆମେ ଜାଣୁଛୁ ଯେ ଇଏ ପୁଣି ଗୋଟେ ଭୋଟ ବ୍ୟାଙ୍କ ପଲିସି, ଭୋଟ ବ୍ୟାଙ୍କ ନୀତିରେ ଏମାନେ ମହିଳା ସମାବେଶ ନାଁରେ ଭୋଟ ବ୍ୟାଙ୍କ ଗୋଟେଇବା ପାଇଁକା ଏମାନେ ଚାଲିଛନ୍ତି।